ଆସିଛି ପାର୍ବଣ ଋତୁ। ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶକ୍ତିପୀଠ, ସେହିପରି ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ବାସିନୀ ମା ସାରଳାଙ୍କ ପୀଠରେ ଆଜିଠାରୁ ଆରମ୍ଭ ହୋଇଛି ଶାରଦୀୟ ପାର୍ବଣ ପୂଜା। ଶାରଦୀୟ ପାର୍ବଣ ପୂଜାର ଆଜି ହେଉଛି ପ୍ରଥମ ଦିନ। ଚଳିତ ବର୍ଷ ଏହି ପୂଜା 16 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଆଜିର ଦିନରେ ସକାଳେ ସୂର୍ଯ୍ୟ ପୂଜା କରାଯାଇ ମାଙ୍କୁ ମହାସ୍ନାନ କରାଯାଇଥିଲା। ଯେଉଁମାନେ ଆଦ୍ୟାଶକ୍ତି ବାଗଦେବୀ ଶକ୍ତି ଆରାଧନା କରିବାକୁ ଆଗ୍ରହ ଅଛନ୍ତି, ମୋର ଭକ୍ତମାନଙ୍କୁ ନିବେଦନ, ଏ ସମୟରେ ବାଗଦେବୀ ମା ଶାରଦେ ଜୀବଜଗତ ପାଇଁ ଆଶୀର୍ବାଦଦାୟକ ହୋଇଥାନ୍ତି। ପ୍ରତ୍ୟେକ ଭକ୍ତ ମା ଗୃହେ ଗୃହେ କଳସ ବସେଇ ଅଖଣ୍ଡ ଦୀପ ଜାଳିକରି ମାଙ୍କୁ ଆରାଧନା କଲେ ବାଗଦେବୀ ଶାରଦାଙ୍କର ହେବ। ପରେ କଳସ ସ୍ଥାପନା କରାଯାଇ ମା ସାରଳାଙ୍କଠାରୁ ଆଜ୍ଞାମେଳ ଆସିବା ପରେ ଚଣ୍ଡିପାଠ ସହିତ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା ଆରମ୍ଭ କରାଯାଏ। ମାଙ୍କୁ ସ୍ୱତନ୍ତ୍ର ବିଧିବିଧାନ ସହିତ ପୂଜା କରାଯିବା ସହିତ ମାଙ୍କ ଚଳନ୍ତି ପ୍ରତିମା ସୁସଜ୍ଜିତ ବିମାନରେ ବସି ଗାଁ ଭ୍ରମଣ କରିଥାନ୍ତି। ଏହା ସହିତ ସେହି ସମୟରେ ପ୍ରତ୍ୟହ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥାଏ ବୋଲି କହିଛନ୍ତି ସାରଳା ମନ୍ଦିର ସେବାୟତ। ଓଡ଼ିଶାର ବାଣୀକ୍ଷେତ୍ର ତଥା ପ୍ରସିଦ୍ଧ ଶକ୍ତିପୀଠ, ପ୍ରାଚୀନ ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ଼ ସାରଳା ଠାକୁରାଣୀଙ୍କର ସାର୍ବଜନୀନ ଶାରଦୀୟ ପାର୍ବଣ ପୂଜା ଆଜିଠାରୁ ଅର୍ଥାତ୍ ଅକ୍ଟୋବର 6 ତାରିଖ ମୂଳାଷ୍ଟମୀ ଶୁକ୍ରବାରଠାରୁ ଆରମ୍ଭ ହେଉଛି। ପ୍ରତିଦିନ ରାତ୍ରରେ ସମ୍ପୂର୍ଣ୍ଣ ସୁନାବେଶରେ ମା ଦର୍ଶନ ଦିଅନ୍ତି ଏବଂ ପ୍ରତିଦିନ ସାରଳା ଦାସଙ୍କର ସନ୍ଧ୍ୟା ଆରତୀ ପରେ ସୁଦ୍ରମଣି ସାରଳା ଦାସଙ୍କ ବିରଚିତ ଚଣ୍ଡିପୁରାଣ ପୁରାଣ ପଣ୍ଡା ପାଠ କରନ୍ତି ଏବଂ ମହାଷ୍ଟମୀ ଦିନ ରାତ୍ର 3 ବେଳେ ସନ୍ଧି ପୂଜା ବସିବ। 21 ତାରିଖ ଶୁକ୍ରବାର ରାତ୍ର 3 ବେଳେ ଆରପଟେ ଚଳିତ ବର୍ଷ ଅଧିକ ଭିଡ଼ ହେବାର ସମ୍ଭାବନା ଥିବାରୁ ମନ୍ଦିର ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ CCTVର ବ୍ୟବସ୍ଥା କରାଯାଇଛି। ଏହି ପାର୍ବଣ ସମୟରେ ମାଙ୍କ ବିଭିନ୍ନ ପ୍ରକାର ବେଶ କରାଯିବା ସହିତ ମାଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଜୟ ମା ସରଳା, ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏବେ ଶାରଦୀୟ ପୂଜା ପାଇଁ ସାରା ସହର ସାରା ଅଞ୍ଚଳ ଏବେ ଚଳଚଞ୍ଚଳ। ଦେଖନ୍ତୁ ପ୍ରକୃତି ରାଣୀ ବି ମାଙ୍କୁ ସ୍ୱାଗତ କରିବା ପାଇଁ କାଶତଣ୍ଡିର ଫୁଲ ବିଛେଇ ରଖିଛି। ଶାରଦୀୟ କୃଷ୍ଣପକ୍ଷ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ଏହି ପୂଜା ଆରମ୍ଭ ହୋଇଥାଏ। ବିଶେଷ କରି ଏହି ସାରଳା କ୍ଷେତ୍ରରେ ମହିଷାମର୍ଦ୍ଦିନୀ ରୂପରେ ମା ପୂଜା ପାଆନ୍ତି। କଥାରେ ଅଛି ଯେ ଏହି ସମୟରେ ଗ୍ରହ ନକ୍ଷତ୍ରଙ୍କ ଚଳନ ବହୁତ ଶକ୍ତିଶାଳୀ ସ୍ଥିତିରେ ଥାଏ, ତେଣୁ ଏହି ସମୟରେ ମାଆଙ୍କୁ ପୂଜା କଲେ ଏହି ନବଗ୍ରହଙ୍କ ବିଶେଷ କୃପା ଲାଭ କରିଥାନ୍ତି, ମାଆଙ୍କର ଅଶେଷ କରୁଣା ଲାଭ କରିଥାନ୍ତି। ଜଗତସିଂହପୁରରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।